ସାବିତ୍ରୀ ବ୍ରତ ହେଉଛି ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଦଭା ପାଳନ୍ତି ସାବିତ୍ରୀ ବ୍ରତ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ଏକ ନିଆରା ସାବିତ୍ରୀ ବ୍ରତର କାହାଣୀ। ଆପଣ ହୁଏତ ଜାଣିନଥିବେ, ତେବେ ଏମିତି ପାଳନ ବି ହୁଏ ସାବିତ୍ରୀ ବ୍ରତ, ଯେଉଁଠି ଗୁରୁଙ୍କ ପାଇଁ ସିନ୍ଦୁର ଅଳତା ପିନ୍ଧନ୍ତି ଓ ସାବିତ୍ରୀଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ତେବେ ଆସନ୍ତୁ ଏହି ନିଆରା ସାବିତ୍ରୀ ବ୍ରତ କେମିତି ପାଳନ ହୁଏ ଦେଖିବା ଭଦ୍ରକ ଜିଲ୍ଲାରୁ ଏହି ରିପୋର୍ଟରେ। ସବୁଠି ଓ ସମସ୍ତେ ଜାଣନ୍ତି ସାବିତ୍ରୀ ବ୍ରତ ବିଷୟରେ, ସମସ୍ତଙ୍କର ଗୋଟିଏ ବିଶ୍ୱାସ ଯେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ। କିନ୍ତୁ ଏଠି ପରମ୍ପରା ଓ ସଂସ୍କୃତି ନିଆରା, ଏଠି ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା ହେଉଛି କିନ୍ତୁ ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ପୂଜା ହେଉଛି ଗୁରୁଙ୍କ ପାଇଁ। ମଥାର ସିନ୍ଦୁର, ପାଦରେ ଅଳତା ଓ ହାତରେ ବ୍ରତ କେବଳ ଗୁରୁଙ୍କ ପାଇଁ ପାଳୁଛନ୍ତି ଚେଲା। ତେବେ ଭଦ୍ରକ ସହରର ଚରମ୍ପାଠାରେ କିନ୍ନରମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ରୀତିନୀତି ଅନୁସାରେ ଫଳମୂଳ ନେଇ ନୂଆ ଲୁଗା ଶଙ୍ଖା ସିନ୍ଦୁର ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା ଅର୍ଚ୍ଚନା କରିଥିଲେ। ପୂଜକ କହିଛନ୍ତି ଯେ ପୂଜାବିଧି ସମାନ କିନ୍ତୁ ପରମ୍ପରା ଅଲଗା। ଏଠାରେ ଗୁରୁଙ୍କ ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ। କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି, ନିର୍ଜଳ ଉପାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସବାସ କରନ୍ତି କିନ୍ନର ଓ ଚେଲା। ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳି ହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦିଅନ୍ତି। ପରେ ଗୁରୁଙ୍କ ପାଦ ଧୋଇ ସେହି ଜଳକୁ ପାଦୁକା ଆକାରରେ ପିଇବା ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କ ଦୃଢ଼ ବିଶ୍ୱାସ ରହିଛି। ନମସ୍କାର, ମୋ ନାଁ ଶ୍ରାବଣ। ଆଜି ଆମର କିନ୍ନର ପରମ୍ପରା ଅନୁସାରେ ଗୋଟେ ସାବିତ୍ରୀ ବ୍ରତ ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ନାରୀଙ୍କ ପାଇଁ ଯେମିତି ସ୍ୱାମୀମାନେ ସବୁକିଛି, ଆମ ପାଇଁ ଆମ ଗୁରୁ ସବୁକିଛି। ଆମେ ଗୋଟେ ନାରୀ ତାର ସ୍ୱାମୀ ପାଇଁ ଦୀର୍ଘାୟୁ କାମନା କରିକି ସେ ସାବିତ୍ରୀ ବ୍ରତଟି କରିଥାଏ। କିନ୍ତୁ ଆମେ ଆମର ଗୁରୁର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତଟି ଆମେ କରୁଛୁ, ନିଷ୍ଠାର ସହିତ ରହିଛୁ, ଉପବାସ ମଧ୍ୟ ରହିଛୁ। ଆଜି ଗୁରୁଙ୍କ ପାଦ ଧୋଇ ସାରିଲା ପରେ ତାପରେ ଆମେ ଅନ୍ନଗ୍ରହଣ କରିବୁ। ଏହି ପରମ୍ପରା ନିଆରା, ପ୍ରଥା ବି ନିଆରା। ଏଠି ସାବିତ୍ରୀ ବ୍ରତ ହେଉଛି କିନ୍ତୁ ପରମ୍ପରା ପାଇଁ ସବୁଠି ଚର୍ଚ୍ଚା। ଏହି ପୂଜାରେ ଗୁରୁ ଶ୍ରାବଣୀ ସମସ୍ତ ଚେଲାମାନଙ୍କ ଆଶୀର୍ବାଦ ସହ ଦୀର୍ଘାୟୁ କାମନା କରିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।